नमस्कार ମୁଁ ଆଲୋକ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ପତ୍ନୀ ସଙ୍ଗୀତାଙ୍କ ସହ ତାଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କଥା ସମସ୍ତେ ଜାଣିଥିଲେ। ଏହା ମଧ୍ୟରେ ବିଜୟ ତ୍ରିଷା ସହ ମଧ୍ୟ ସମ୍ପର୍କ ଥିଲେ ବୋଲି ଦେଖାଦେଇଛି। ତଥାପି ଏକ ରିପୋର୍ଟ ଅନୁଯାୟୀ ଛାଡ଼ପତ୍ର ଆଗକୁ ଆଉ ବଢ଼ିବ ନାହିଁ। ସଙ୍ଗୀତା ତାଙ୍କର ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ରିପୋର୍ଟ ଅନୁଯାୟୀ ତାଙ୍କ ସ୍ୱାମୀ ବିଜୟକୁ ଛାଡ଼ପତ୍ର ଦେବା ପାଇଁ ସେ ଦାୟର କରିଥିବା ଆବେଦନକୁ ସେ ପ୍ରତ୍ୟାହାର କରିନେଇଛନ୍ତି। ପ୍ରତ୍ୟାହାର ପରେ କୋର୍ଟ ଛାଡ଼ପତ୍ର ମାମଲା ବନ୍ଦ କରିଦେଇଛି। ଏହି ଖବର ଶୁଣି ପ୍ରଶଂସକମାନେ ଆଶ୍ୱସ୍ତିରେ ନିଶ୍ୱାସ ନେଇଛନ୍ତି। ରିପୋର୍ଟ ଅନୁଯାୟୀ ସଙ୍ଗୀତା ଛାଡ଼ପତ୍ର ଆବେଦନରେ ବିଜୟଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଜଣେ ଅଭିନେତ୍ରୀଙ୍କ ସହିତ ବିବାହ ବାହାରେ ସମ୍ପର୍କରେ ଥିବା ବୋଲି ଦାବି କରିଥିଲେ। ଆବେଦନରେ ଉଲ୍ଲେଖ କରାଯାଇଛି ଯେ ସଙ୍ଗୀତା ଏପ୍ରିଲ 2021ରେ ଜାଣିବାକୁ ପାଇଥିଲେ ଯେ ବିଜୟ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯାହା ତାଙ୍କୁ ଗଭୀର ଆଘାତ ଦେଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ବିଜୟ ସାର୍ବଜନୀନ ଭାବରେ ଅଭିନେତ୍ରୀଙ୍କୁ ଭେଟି ଚାଲିଥିଲେ, ଯାହା ତାଙ୍କ ପିଲାମାନଙ୍କ ସମ୍ମୁଖରେ ତାଙ୍କୁ ଲଜ୍ଜିତ କରିଥିଲା। ଏହା ଉଲ୍ଲେଖନୀୟ ଯେ ବିଜୟ ଏବଂ ସଙ୍ଗୀତା 1999 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ଜେସନ୍ ସଞ୍ଜୟ ନାମକ ଏକ ପୁତ୍ର ଏବଂ ଦିବ୍ୟା ସାଚା ନାମକ ଏକ ଝିଅ। ଯଦିଓ 27 ବର୍ଷ ପରେ ସେମାନଙ୍କର ସମ୍ପର୍କ ବିପଦରେ ପଡ଼ିଥିବା ପରି ମନେ ହେଉଥିଲା, ତଥାପି ଏବେ ଜଣାପଡ଼ିଛି ଯେ ସେମାନେ ଆଉ ଛାଡ଼ପତ୍ର ପାଇଁ ଆଗ୍ରହ ନୁହନ୍ତି।